ପାରାଦୀପ ଉପକଣ୍ଠ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ଏବେ ନାହିଁ ନଥିବା ସ୍ଥିତି। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ପାଣି ନିଷ୍କାସନ ହୋଇ ନପାରିବାରୁ ଲୋକଙ୍କ ଘରେ ପାଣି ପଶିଛି। ଏପରିକି ଡ୍ରେନେଜ୍ ପାଣି ମଧ୍ୟ ଠିକ୍ ଭାବେ ନିଷ୍କାସିତ ନ ହୋଇ ଗାଁ ମଧ୍ୟକୁ ପଶିଛି। ରାସ୍ତାଘାଟ ଘରଦ୍ୱାର ସବୁଆଡ଼େ ପାଣି ପଶି ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି। ସକାଳୁ ଘରୁ ବାହାରକୁ ବାହାରି ପାରିନାହାନ୍ତି ଲୋକେ। ସବୁଠୁ ବେଶୀ ସମସ୍ୟା ସୃଷ୍ଟି ହୋଇଛି ଗାଁର ତଳିଆ ବସ୍ତି ଅଞ୍ଚଳରେ। ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କେହି ବି ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଡ୍ରେନ୍ ପାଣି ମଧ୍ୟ ଲୋକଙ୍କର ଘରେ ପଶିଛି। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, ବର୍ତ୍ତମାନ କ'ଣ ବର୍ଷା ଜାରି ରହିଛି, ବର୍ତ୍ତମାନର ସ୍ଥିତି କ'ଣ? ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଏଇ ଯୋଉ ଲଗାଣ ବର୍ଷା ଲାଗି ରହିଥିବା ଫଳରେ ପାରାଦୀପ ଗଡ଼ ପଞ୍ଚାୟତର କିଛିଟି ଗ୍ରାମ ପ୍ରଭାବିତ ହେଇଛି ଏବଂ ଜଳବନ୍ଦୀ ହେଇକି ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠି ଗୋଟେ ବଡ କଥା ଉଠୁଛି, ଦେଖନ୍ତୁ ଏଥିରେ ମୁଖ୍ୟ ସମସ୍ୟା ହେଉଛି ଏଇ ଗାଁର ଯୋଉ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇନି, ଯାହାଫଳରେ ବିଭିନ୍ନ ସମୟରେ ଅସରାଏ ବର୍ଷା ହେଲେ ଇଏ ଗ୍ରାମରେ ଜଳବନ୍ଦୀ ହେଇକି ଲୋକମାନେ ରହୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ସବୁଠାରୁ ବଡ କଥା ହେଉଛି ଆଜି ଏଇ ଗାଁରେ ଥିବା ଗୋଟେ ବିଦ୍ୟାଳୟ ବି ମଧ୍ୟ ପିଲାମାନେ ପାଠ ପଢିବାକୁ ଆସିପାରୁନାହାନ୍ତି। କେବଳ ବିଦ୍ୟାଳୟ ଖୋଲା ରହିଛି, ଅଥଚ କାରଣ ବିଦ୍ୟାଳୟ ପରିସରରେ ବି ପାଣି ଜମି ରହିଛି। ନିଶ୍ଚିନ୍ତ ଭାବରେ ଏଠି ସରପଞ୍ଚ ମହୋଦୟ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, ଏହା ପ୍ରତି ନିହାତି ଦୃଷ୍ଟି ଦେବା ଦରକାର। କାରଣ ଯେହେତୁ ଦେଖନ୍ତୁ ଗତକାଲି ଠାରୁ ଲଗାଣ ବର୍ଷା ଲାଗି ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଏମିତିକି କିଛି ଲୋକଙ୍କ ଘରେ ବି ପାଣି ମଧ୍ୟ ପଶିଯାଇଛି। ଜ୍ଞାନଞ୍ଜୟ, ପାରାଦୀପ ବନ୍ଦର ଠାରୁ ମାତ୍ର କେଇ କିଲୋମିଟର ଦୂର, ମାତ୍ର ଗୋଟେ କିଲୋମିଟର ଭିତରେ ଏ ପାରାଦୀପଗଡ଼ ପଞ୍ଚାୟତ ଅବସ୍ଥିତ, ସେଠି ଏଭଳି ସମସ୍ୟା, ପ୍ରଶାସନର ପ୍ରଶାସନିକ ଅଧିକାରୀ କାହିଁକି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ଏ ସମସ୍ୟା କେତେ ଦିନର? ଦେଖନ୍ତୁ ମନୋଜ, ଏ ସମସ୍ୟା ଆଜିକାର ନୁହେଁ, କାରଣ ବିଭିନ୍ନ ସମୟରେ ଏଇ ସମସ୍ୟା ଲାଗି ରହୁଛି। କାରଣ ଅସରାଏ ବର୍ଷା ହେଲେ ଗାଁ ଗାଁ ଦାଣ୍ଡରେ ହଉ କିମ୍ବା ତା ଘର ମଧ୍ୟ ପାଣି ପଶିଯାଉଛି। କିନ୍ତୁ ଏଠି ପ୍ରଥମ ମୁଖ୍ୟତଃ ହଉଛି ସମସ୍ୟା ହଉଛି ଡ୍ରେନେଜ୍ର। ଯଦି ଡ୍ରେନେଜ୍ର ସୁବିଧା କରାଯାଇଥାନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ପାଣି ନିଷ୍କାସନ ହେଇପାରନ୍ତା ଏବଂ ଲୋକମାନଙ୍କର ବି ମଧ୍ୟ ଘରେ ପାଣି ପଶିପାରନ୍ତାନି। କିନ୍ତୁ ବଡ କଥା ହଉଛି କାଲି ଠାରୁ ଯେଉଁ ଭାବରେ ଲଗାଣ ବର୍ଷା ହେଲା, ଏଇ ଲଗାଣ ବର୍ଷା ଲାଗି ଲୋକମାନଙ୍କ ଘର ଭିତରେ, ଏମିତି ଯୋଉ ତଳିଆ ବସ୍ତି ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କ ଘର ଭିତରେ ପାଣି ପଶିଛି। ଏମିତି ବି କିଛି ଘରମାନଙ୍କର ବି କାନ୍ଥ ଭୁଶୁଡି ପଡିଥିବାର ଆମକୁ ମଧ୍ୟ ଦେଖା ମିଳିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଠି ପ୍ରଶାସନର ମୁଖ୍ୟ ଦାୟିତ୍ୱ ହବା କଥା କିଭଳି ଭାବରେ ଡ୍ରେନେଜ୍ର ସୁବିଧା କରାଯିବ, କେମିତି ଲୋକମାନେ ସୁବିଧା ପାଇବେ ଏଇ ଯୋଉ ବର୍ଷା ହେଲେ କିମ୍ବା ଯାହା ହେଲେ ବି ଡ୍ରେନେଜ୍। ସବୁଠାରୁ ବଡ କଥା ହଉଛି ଯୋଉ ଡ୍ରେନେଜ୍ର ପାଣି, ବିଲକୁଲ ନିହାତି ରୂପେ ନାହିଁ ନଥିବା ଅସୁବିଧା ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି କିଏ ବି ପହଞ୍ଚି ନାହାନ୍ତି, କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାରାଦୀପ ଉପକଣ୍ଠ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ଲୋକଙ୍କ ଘରେ ପାଣି ପଶିଯାଇଛି। ସବୁଠୁ ବଡ଼ ସମସ୍ୟା ହୋଇଛି ଡ୍ରେନ୍ ପାଣି ଠିକ୍ ରୂପେ ନିଷ୍କାସିତ ନ ହୋଇପାରି ଲୋକଙ୍କ ଘରେ ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତୁରନ୍ତ ପାଣି ନିଷ୍କାସନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।